ଚଳିତ ମାସ 2024 ଭାରତ ନେପାଳ ଆଥଲେଟିକ୍ ଚାମ୍ପିଅନସିପ୍ରେ ବାଂଲାଦେଶ ଏବଂ ଚାଇନାକୁ ହରାଇ ପଛରେ ପକାଇ କୃତିତ୍ୱ ଲାଭ କରିଥିବା ଏବଂ ଫାର୍ଷ୍ଟ ପ୍ରାଇଜ୍ ଜିତିଥିବା ଗୋଲ୍ଡ ମେଡାଲ୍ ସେ ଜିତିଥିବା କେନ୍ଦ୍ରାପଡ଼ାର ସୌଦତ୍ ଖାନ ସହିତ କଥା ହେବା। କାହିଁକିନା ସେ ତାଙ୍କର ବୟସ ହୁଏତ 8 ବର୍ଷ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ଦୌଡ଼ା କଥା ଉଠିଲେ ସେ ନିଜକୁ ରୋକିପାରନ୍ତିନି। ଦିନମାନ କେତେ ପରିଶ୍ରମ କରନ୍ତି, ପାଠ ପଢ଼ିବା ସହିତ ଦିନମାନ 2-3 ଘଣ୍ଟା ସେ ଦୌଡ଼ିଥାନ୍ତି। ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ବେଟା, ଆପଣଙ୍କ ନାମ କ୍ୟା ହେ? ଶହାଦତ ଖାନ। ଆଚ୍ଛା, ଏଜ୍ କେତନା ହେ ଆପକା? 8। ଆଚ୍ଛା, କୌନ ସି ସ୍କୁଲ ମେ ପଢ଼ତି ହୋ? ଆପେ ସଙ୍ଗଳ ଆରବିକ ସ୍କୁଲ। ଆଚ୍ଛା, ବାପା କା ନାମ କ୍ୟା ହେ? ଇସକେ ଶକତ ଖାନ। ଆଚ୍ଛା, ସ୍କୁଲ ଜବ ଆନେ କା ବାଦ ତୁମ କ୍ୟା କରତି ହୋ? ପାପା ମିଜେ ଲେକେ ଜାତେ ହେ, ସାଇକେଲ ବୈଠାତି ହେ, ଫିର ଘର କୁ ଲେକେ ଜାତେ ହେ, ମେ କପଡା ନିକାଲ ଦେତା ହୁଁ, ଫିର ଖାନା ଖାତା ହୁଁ, ଫିର ଟ୍ୟୁସନ ଜାତା ହୁଁ। ଆଚ୍ଛା, ସୁବହ ସୁବହ କିତନା ବଜେ ଉଠତେ ହୋ? 5। 5 ବଜେ ଉଠତେ କ୍ୟା କରତି ହୋ? मैं सब करता हूँ, फिर मुँह धोता हूँ, फिर कपड़ा पहनता हूँ, फिर पापा मुझे लेके जाते हैं प्रैक्टिस कराने। प्रैक्टिस कितना किलोमीटर रनिंग करते हो? 5 किलोमीटर। अच्छा, डेली पार्ट पढ़ने के बाद कितना टाइम खर्च करते हो रनिंग के? 2 घंटा। 2 घंटा। अच्छा, अभी अभी इंडो नेपाल जो मैच हुआ है उसके भारत को आप गोल्ड मेडल आए हो? मैं चाइना और बांग्लादेश को हरा दिया हूँ, मैं गोल्ड फर्स्ट आया हूँ गोल्ड मेडल लेके। अच्छा, किसको हरा के? बांग्ला चाइना और बांग्लादेश को। अच्छा, कितना खुश हो आप? मुझे बहुत खुश हूँ। अच्छा, जो आप नेपाल से आए के बाद यहाँ से आपका पापा और फ्रेंड सर्कल कितना खुश हुए? बहुत खुश हुए। भविष्य में क्या होने का आप इच्छा रखती हो? मैं बहुत एथलेटिक बनूंगा। अच्छा, कितना किलोमीटर दौड़ोगे? मैं 5-7-8 किलोमीटर दौड़ूंगा। अच्छा, विस्मय बालक कुनी बालिकर प्रतिभा अपन तो सामना को आम आणबू, कहीं से प्रतिदिन जोबले सका 5 उठती प्रथम से स्कूल को बाहर पूर्व से निजक प्रस्तुत करती पड़िया को जाती 5-7 किलोमीटर निजक ଦୌଡ଼ିବାରେ ବ୍ୟସ୍ତ ରଖନ୍ତି ଏବଂ ତା'ପରେ ପରେ ସେଇ ପଡ଼ିଆରୁ ହିଁ ସେ ସ୍କୁଲକୁ ଯାଇଥାନ୍ତି। ସେଠି ତାଙ୍କ ବାପା ମଧ୍ୟ ସେଇଠି ଟିଫିନ୍ ଦେଇଥାନ୍ତି। ସେ ଟିଫିନ୍ ଦେଲା ସମୟରେ ସେ ସବୁବେଳେ ଖେଳ କଥା ନିଜକୁ ଚିନ୍ତା କରିଥାନ୍ତି, ଯାହାଫଳରେ କି ଆଜି ନିଜକୁ ପ୍ରତିପାଦିତ କରିପାରୁଛନ୍ତି। ଯେତେବେଳେ କୋଭିଡ଼ ସମୟରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ଫାଙ୍କା ଥିଲା, ସେହି ସମୟରେ ସୌଦତ୍ଙ୍କ ବାପା ଶୌକତ୍ ଅଲିକା ସେ ନିଜ ପୁଅକୁ ନେଇ ଫାଙ୍କା ରାସ୍ତାରେ ଦୌଡ଼ୁଥିଲେ, ଯାହାଫଳରେ କି ସେ ନିଜକୁ ଫିଟ୍ କରିପାରିଥିଲେ ଦୌଡ଼ିବା ପାଇଁ, ଯାହାଫଳରେ କି ଆଜି ମାତ୍ର 8 ବର୍ଷ ବୟସରେ ଭାରତ ନେପାଳରେ ନେପାଳରେ ହୋଇଥିବା ଯେଉଁ ଭାରତ ଇଣ୍ଡୋ ନେପାଳ ଚାମ୍ପିଅନସିପ୍ରେ ନିଜକୁ ପ୍ରତିପାଦିତ କରିଛନ୍ତି, ଯାହାକି ବାଂଲାଦେଶ ଏବଂ ଚାଇନାକୁ ହରାଇ ଗୋଲ୍ଡ ମେଡାଲ ସେ ଜିତିପାରିଛନ୍ତି। ଆଶା ରହିବ ଯେ ଏତେ କମ୍ ବୟସରୁ ଦୌଡ଼ୁଥିବା ସୌଦତ୍ ଆହୁରି ବଡ଼ ହେଲେ ଭାରତ ପାଇଁ ଆହୁରି ଗର୍ବ ଗୌରବ ଆଣିବ ବୋଲି ଆମର ମଧ୍ୟ ଆଶା ରହିବ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।